ଏଇଠି ବୁଲିବି ଗାଡ଼ିଟା ତମେ ଇଏ କର ଓହ୍ଲେଇକି ଯାଅ। ହେଇନି ଗାଡ଼ି ପଳେଇଛି ଆଗକୁ। ସେଇଟା ବୁଲେଇ ତ ଅଛି ନାଇଁ କାରଣ ଦେଖତେ ପଡ଼ିବ। ଆଉ ଓହ୍ଲେଇ ପଡ଼ ମୁଁ ଦେଖିଦିଏ। ଏଇଠି ବୁଲେଇ ଗାମଛାଟା କାଢୁନ। ଆଖରା ପାଣି ଚାଲୁଛି ନା। ତଥାପି ଗାଧୋଉଛନ୍ତି ବାଲ୍ଟି ପାଣି ଅଛି। ଜାଗାରେ ବସିବ। ଏଠି ପାଣି କେତେ ହବ? ଦେଇଯା ବାହାରି ଯାଅ। ସେଇଠି ନା ଗଳିବ ଜିନିଷ ଆଣିଆ ନା ଗାଧା ଗାଧା।